ଆଧୁନିକ ସହରର ବିକାଶ ସହ ଆବଶ୍ୟକ ହେଉଛି ଆଧୁନିକ ଯାତାୟାତ ବ୍ୟବସ୍ଥା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଚେଷ୍ଟା ଦ୍ୱାରା ଓଡ଼ିଶାରେ କମ୍ପ୍ରେହେନ୍ସିଭ୍ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଲୋକଙ୍କ ଯାତାୟାତ ଅନୁଭୂତିକୁ ନୂଆ ଦିଗ ଦେଇଛି। ସ୍ମାର୍ଟ, ସୁରକ୍ଷିତ, ସୁଲଭ ଏବଂ ପରିବେଶ ଅନୁକୂଳ ଗଣପରିବହନ ବ୍ୟବସ୍ଥା ଗଢ଼ି ତୋଳିବାରେ କ୍ରୁଟ୍ ଆଗୁଆ ଭୂମିକା ନେଇଛି। ଆଜି କ୍ରୁଟ୍ର 770ଟି ବସ୍ 142ଟି ରୁଟ୍ରେ ଚଳାଚଳ କରୁଛି। ଭୁବନେଶ୍ୱର, କଟକ, ରାଉରକେଲା, କେନ୍ଦୁଝର, ପୁରୀ, ସମ୍ବଲପୁର, ବ୍ରହ୍ମପୁର ସମେତ ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ପ୍ରତିଦିନ ପ୍ରାୟ 3,30,000 ଯାତ୍ରୀଙ୍କୁ ସେବା ପ୍ରଦାନ କରୁଛି। ସବୁଜ ଓ ସ୍ଥାୟୀ ପରିବହନ ବ୍ୟବସ୍ଥା ଗଢ଼ିବା ଦିଗରେ କ୍ରୁଟ୍ ନିରନ୍ତର କାର୍ଯ୍ୟ କରୁଛି। ମାନ୍ୟବର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସୁଦ୍ଧା 390ଟି ବିଦ୍ୟୁତ୍ ଚାଳିତ ବସ୍ ରାଜ୍ୟର ବିଭିନ୍ନ ସହରରେ ସେବା ଯୋଗାଉଛି। ଆଗାମୀ ଦିନରେ ଆହୁରି ଶହ ଶହ ଇଲେକ୍ଟ୍ରିକ୍ ବସ୍ ଯୋଡ଼ାଯିବା ସହ ଓଡ଼ିଶା ପରିବେଶ ଅନୁକୂଳ ଗଣପରିବହନ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ। ପ୍ରଯୁକ୍ତିର ସଫଳ ବ୍ୟବହାର ମାଧ୍ୟମରେ କ୍ରୁଟ୍ ଯାତ୍ରୀମାନଙ୍କୁ ଦେଉଛି ଏକ ସୁବିଧାଜନକ ଅନୁଭୂତି। ଆମ ବସ୍ ମୋବାଇଲ ଆପ୍ ଦ୍ୱାରା ବସ୍ର ଲାଇଭ୍ ଟ୍ରାକିଂ, ଡିଜିଟାଲ ଟିକେଟିଂ ଓ ରିଅଲ୍ ଟାଇମ୍ ସୂଚନା ପାଇବା ସମ୍ଭବ ହେଉଛି। ୟୁପିଆଇ, ସ୍ମାର୍ଟ କାର୍ଡ ଓ ଅନ୍ୟାନ୍ୟ ଡିଜିଟାଲ ପେମେଣ୍ଟ ସୁବିଧା ଯାତ୍ରାକୁ କରିଛି ଆହୁରି ସହଜ ଓ ସୁବିଧାଜନକ। ଯାତ୍ରୀଙ୍କ ସୁରକ୍ଷା କ୍ରୁଟ୍ର ସର୍ବୋଚ୍ଚ ପ୍ରାଥମିକତା। ପ୍ରତ୍ୟେକ ବସ୍ରେ CCTV camera, SOS button, passenger information system ଓ ଲାଇଭ୍ ଭେହିକିଲ୍ ଟ୍ରାକିଂ ବ୍ୟବସ୍ଥା ରହିଛି। ସମସ୍ତଙ୍କ ପାଇଁ ସୁଗମ ଓ ସୁରକ୍ଷିତ ଯାତ୍ରା ନିଶ୍ଚିତ କରିବା ଦିଗରେ କ୍ରୁଟ୍ ସଦା ପ୍ରତିବଦ୍ଧ। କେବଳ ବସ୍ ସେବା ନୁହେଁ, ଆମ ଇ ରାଇଡ୍ ଏବଂ ଓଡ଼ିଶା ଯାତ୍ରୀ ପ୍ଲାଟଫର୍ମ ମାଧ୍ୟମରେ କ୍ରୁଟ୍ ଫର୍ଷ୍ଟ ମାଇଲ୍ ଓ ଲାଷ୍ଟ ମାଇଲ୍ ସଂଯୋଗକୁ ଆହୁରି ମଜବୁତ କରିଛି। ହଜାର ହଜାର ଡ୍ରାଇଭରଙ୍କ ପାଇଁ ରୋଜଗାରର ନୂଆ ସୁଯୋଗ ସୃଷ୍ଟି କରିବା ସହ ଏହା ଲୋକଙ୍କୁ ଦେଉଛି ସୁଲଭ ଓ ନିର୍ଭରଯୋଗ୍ୟ ଯାତାୟାତ ସୁବିଧା। ରାଜ୍ୟ ସରକାରକୁ ଏତିକି ଧନ୍ୟବାଦ ଯେ ସୁଲଭ ମୂଲ୍ୟରେ ସେମାନେ ଯାତ୍ରୀମାନଙ୍କୁ ବହୁତ ସୁବିଧାରେ ନେବା ଆଣିବା କରୁଛନ୍ତି। ସାଧାରଣତଃ ପୁଅ ପିଲାମାନେ ବସ୍ ଡ୍ରାଇଭର, କିନ୍ତୁ ମୁଁ ଝିଅ ପିଲା ହେଇକି ବସ୍ ଡ୍ରାଇଭର ହେଇଛି, ତା ପାଇଁ ମୁଁ ଗର୍ବିତ। ଲୋକଙ୍କ ସରକାରରେ ଆମ ବସ୍ରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାର ସୁଯୋଗ ମିଳିଛି। ଓଡ଼ିଶା ସରକାର ଯେଉଁ ଯାତାୟାତ କରିବାରେ ସୁବିଧା ଦେଇଛନ୍ତି ଆମ ବସ୍, ସେଥିରେ ଆମେ ବହୁତ ଖୁସି। ଫେୟାର ବି ଯାହା ଅଛି ବହୁତ କମ୍ ଅଛି। ଆମର ଡିଜିଟାଲ ଟିକେଟିଂ ହଉ କି ଆମର କାର୍ଡ଼ ହଉ, ସେଥିଲାଗି ଆମର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଜାତୀୟ ସ୍ତରରେ ସମ୍ମାନିତ କ୍ରୁଟ୍ ଆଜି ଓଡ଼ିଶାର ନଗର ପରିବହନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ରଚନା କରୁଛି। ନବସୃଜନ, ସ୍ଥାୟୀ ବିକାଶ ଓ ଜନକୈନ୍ଦ୍ରିକ ସେବାକୁ ଆଧାର କରି କ୍ରୁଟ୍ କେବଳ ଲୋକଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଉ ନାହିଁ, ବରଂ ଗଢ଼ି ତୋଳୁଛି ଏକ ସ୍ମାର୍ଟ, ସବୁଜ ଓ ସଂଯୁକ୍ତ ଓଡ଼ିଶା।